ରାସ୍ତା ମଝିରେ ଗଜରାଜ। ଦେଖନ୍ତୁ ନା ନିଜର ବିଶାଳ କା ଶରୀରକୁ ଧରି ଛାତି ଫୁଲାଇ କେମିତି ରାସ୍ତା ମଝିରେ ଚାଲୁଛନ୍ତି ଗଜରାଜ। ଆଉ ଯଦି କେହି ଭୁଲରେ ବି ସାମ୍ନାରେ ପଡ଼ିଯାଏ ତାହେଲେ ତାର ପୁରା ବେଳା ଖରାପ ପଡ଼ିଲା ଜାଣ। ଆରେ ଆରେ ଏଇ କ'ଣ ହଠାତ୍ ଏ ଗାଡ଼ିଟା କେଉଁଆଡ଼େ ଆସିଗଲା, ଆଉ ଏ ହାତୀକୁ ଦେଖି ଗାଡ଼ିଟି ଅଟକି ଗଲା କାହିଁକି। ଓକେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆରେ ବାପରେ ହାତୀ କ'ଣ ତା ଶୁଣ୍ଢରେ ଗାଡ଼ି ଉପରକୁ ଚଢ଼ିବାକୁ ଚେଷ୍ଟା କଲାଣି। ଆରେ ଆରେ ଡ୍ରାଇଭର ଭାଇଙ୍କର ଆଜି ବେଳା ଖରାପ ପଡ଼ିଲା ଜାଣ। ଆଉ ଲାଗୁଛି ଆଗକୁ ଏକ ବଡ଼ ଅଘଟଣ ଘଟିବାକୁ ଯାଉଛି। ଏତେ ବଡ଼ ବିରାଟ ହାତୀ କବଳରେ ଏ ଚାଳକ ଭାଇ ଜଣକ ବଞ୍ଚିବେ ବା କେମିତି ଦେଖୁନାହାନ୍ତି। ହାତୀଟି ତ ଏବେ ସାମ୍ନା ପଟକୁ ଚାଲି ଆସି ଗାଡ଼ିର ସାଇଡ୍ ପଟକୁ ଶୁଣ୍ଢରେ ଟେକିବାକୁ ଚେଷ୍ଟା କଲାଣି। ଆଜି ଲାଗୁଛି ହାତୀ ଏମାନଙ୍କୁ ଆଜି ମାରିକି ହିଁ ଛାଡ଼ିବ। ଆପଣ ଥରେ ଭାବନ୍ତୁ ତ, ଯଦି ହାତୀଟି ଗାଡ଼ିଟିକୁ ଓଲଟାଇ ଦିଏ କିମ୍ବା ଗାଡ଼ିର ଆଗପଟ ଭାଙ୍ଗି ଡ୍ରାଇଭର ଭାଇକୁ ବାହାରକୁ ଆଣି କଚାଡ଼ି ଦିଏ ତାହେଲେ ଅବସ୍ଥା କ'ଣ ହେବ। ଏବେ ଦେଖନ୍ତୁ ହାତୀଟି ଯେତେବେଳେ ଗାଡ଼ି ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି ଠିକ୍ ସେତିକିବେଳେ ଦୂରରେ ଭିଜୁଆଲକୁ କଏଦ କରୁଥିବା ବ୍ୟକ୍ତି ଜଣକ ଖୁବ୍ ଜୋରରେ ଚିତ୍କାର କରି କିଛି ଠିକ ଏହାରି ପରେ ଗାଡ଼ି ଡ୍ରାଇଭର ଜଣକ ଗାଡ଼ି ଷ୍ଟାର୍ଟ କରୁଛନ୍ତି ଆଉ ଆଗକୁ ମାଡ଼ି ଚାଲୁଛନ୍ତି। ଆଉ ତାପରେ ହାତୀଟି ଗାଡ଼ିର ପ୍ରଚଣ୍ଡ ଶବ୍ଦରେ ଭୟଭୀତ ହୋଇ ସେଠାରୁ ଜଙ୍ଗଲ ମଧ୍ୟକୁ ଦୌଡ଼ିବାରେ ଲାଗୁଛି। ଆରେ ବାପରେ ଯାହା କୁହ ଭାଇ, ପାଖରେ ଥିବା କିଛି ଲୋକଙ୍କ ପାଇଁ ଆଜି ଡ୍ରାଇଭର ଭାଇଙ୍କ ଜୀବନ ବଞ୍ଚିଗଲା, ନହେଲେ ଆଜି କ'ଣ ଯେ ହୋଇଥାନ୍ତା କିଏ ବା ଜାଣେ। ତେବେ ଭିଡ଼ିଓଟି ହେଉଛି ଆସାମର କାର୍ବି ଆଙ୍ଗଲଙ୍ଗ ଜିଲ୍ଲାର 39ତମ ଜାତୀୟ ରାଜପଥ। ଆଉ ଏ ଭିଡ଼ିଓକୁ IFS ସୁଶାନ୍ତ ନନ୍ଦ ତାଙ୍କ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି ଆଉ ଲେଖିଛନ୍ତି, କୌଣସି ବି ଜନ୍ତୁକୁ ଅଯଥାରେ ବିରକ୍ତ ନ କରନ୍ତୁ, ସର୍ବଦା ଜଙ୍ଗଲୀ ଜନ୍ତୁଙ୍କଠାରୁ ସୁରକ୍ଷିତ ଭାବେ ନିଜକୁ ଦୂରରେ ରଖନ୍ତୁ ଏବଂ ସେମାନଙ୍କୁ ସମ୍ମାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।